பொண்டி பொண்டிச்சாரி போடுறான்டி ଯିବା ଦେଖିବା ତାର ଆଠ ପାଖ ଖେଳିବା କ୍ୟାରେ ବଣ୍ଟି ତାର ସାବୁନ ସ୍ଲୋ ହେ କ୍ୟା ಉದುಡಾ ಎಲ್ಲಿ ಅದು ଆଉଟ ହୋଇଯିବ ଆମର ଡୁକମ କେମିତି ଅଛନ୍ତି ସାଲାଙ୍ଗ ଲଗା ହେଇଛି କେମିତି ଅଛନ୍ତି ଆଠ ଉଠୁନି ପଏଣ୍ଟ ଆଉ ଅତି ସୁନ୍ଦର ଖେଳ ହଉଛି ବଢିଆ ସଟ୍ ରେ ବଢିଆ ରେ ଭାଇ
ମାରିଲେ ପଏଣ୍ଟ ମିସ୍ ହେବେ ନା ଖାଇବାର ନାହିଁ ପିଇବାର ନାହିଁ ମାନେ ଗୋଟେ ବିଚାର ଏଠି ମାରିଲେ ହେଲେ ପେଟ ପୁରବ ତିନି ଘଣ୍ଟା ହବ କି ଗୋଟେ ପ୍ୟାକେଟ ମାରିଦେ ଦଶ ଟଙ୍କିଆ ମଗ ମାରୁଛି ପୁରା ଦଳ ପାଟେ ମଣ୍ଡିଆ ଯାଉ ଶିଖୁଛି ଶିଖୁଛି ସତର କୁ ଆଠ ଲେଟ୍ ନାହିଁ।
ନେଟ୍ ତ ବର୍ଡର ଛିଡ୍ଲା ବୁଳିଆ ମାର ତ ନା ପର ପତର କଥା ନୂଆ ନେଟ୍ ବାନ୍ଧିଲେ ଖେଳିବୁ ନହେଲେ ନାଇଁ ବୋଲ ହଁ ଏମିତି ମାର ଅଧଘଣ୍ଟା ବି ଯାଇନି ଯେ ପଏଣ୍ଟ ଆଣ ଆଜ୍ଞା।
ଅଧଘଣ୍ଟା ଅଛି ଆଉ ଖେଳ ଜଗଲେ ହେଇଯିବ ଅଛି ଅଧଘଣ୍ଟା ଅଛି ନା ଆଉ ଜଗଲେ ସେତେବେଳେ ଡଙ୍ଗା ଥିଲେ ତ ହେଇଯାଏ ତା ପଟେ ବାଜି ନାହିଁ ତା ନେଟ୍ ଫିଙ୍ଗି ଦେଲା ସେଟା ଚଉଦ ବାଇଶ ଆଠ ମାସ ବଜବାର ଅଛେ ବଜବ ବଜବ
ديجر سبيكر فاتي غلا ديجر
person play la sir dengu Thank you.